ରାଜମହଲ ଭଳି ଦିଶେ ଭାରତର ଏହି ରେଲୱେ ଷ୍ଟେସନ। ଏତେ ସୁନ୍ଦର ଯେ ଦେଖିଲେ ଆଖି ଖୋସି ହୋଇଯାଏ। ଭାରତର ପ୍ରାୟ ପ୍ରତ୍ୟେକ ସହର, ଗାଁ ଗଣ୍ଡାରେ ରେଲୱେ ଷ୍ଟେସନ ରହିଛି। ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଟ୍ରେନ୍ ଯୋଗେ ଯାତାୟାତ କରିଥାନ୍ତି। ଭାରତର ବିଶାଳ ରେଲୱେ ନେଟୱାର୍କକୁ ନେଇ ଦେଶ ବିଦେଶରେ ମଧ୍ୟ ଚର୍ଚ୍ଚା ଚାଲେ। ଆମ ଦେଶରେ ଅନେକ ସୁନ୍ଦର ସୁନ୍ଦର ରେଲୱେ ଷ୍ଟେସନ ସବୁ ରହିଛି। ଆଜି ଆମେ ଆପଣଙ୍କୁ ଏମିତି କିଛି ସୁନ୍ଦର ରେଲୱେ ଷ୍ଟେସନ ବିଷୟରେ କହିବୁ, ଯାହା ଦେଖିବାକୁ କୌଣସି ରାଜମହଲ ଠାରୁ କିଛି କମ୍ ନୁହେଁ। ଭାରତରେ 7000ରୁ ମଧ୍ୟ ଅଧିକ ରେଲୱେ ଷ୍ଟେସନ ରହିଛି। ସେଥିରୁ କିଛି ରେଲୱେ ଷ୍ଟେସନ 100ରୁ 150 ବର୍ଷ ପୁରୁଣା। ଏହି ଷ୍ଟେସନ ଗୁଡ଼ିକ ନିଜର ଐତିହାସିକ ମହତ୍ତ୍ୱ ଏବଂ ସୁନ୍ଦରତା ପାଇଁ ବେଶ୍ ପ୍ରସିଦ୍ଧ। ସେଥିରୁ ଅନ୍ୟତମ ହେଉଛି ମୁମ୍ବାଇର ଛତ୍ରପତି ଶିବାଜୀ ଟର୍ମିନସ୍। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ଏହି ରେଲୱେ ଷ୍ଟେସନ ଏତେ ସୁନ୍ଦର ଯେ ଏହାକୁ ୱାର୍ଲଡ ହେରିଟେଜ୍ ସାଇଟ୍ର ଦର୍ଜା ମିଳିଛି। ହୁଗୁଳି ନଦୀ କୂଳରେ ଅବସ୍ଥିତ ହାଉଡ଼ା ଜଙ୍କସନ ମଧ୍ୟ ତାର କାରୁକାର୍ଯ୍ୟ ପାଇଁ ବେଶ୍ ଜଣାଶୁଣା। ଏହା ଦେଶର ସବୁଠୁ ବ୍ୟସ୍ତବହୁଳ ରେଲୱେ ଷ୍ଟେସନ ହୋଇଥିବା ବେଳେ ଏହି ଷ୍ଟେସନରେ ମୋଟ 23ଟି ପ୍ଲାଟଫର୍ମ ରହିଛି। କେବଳ ଏହି ଷ୍ଟେସନକୁ ପ୍ରତିଦିନ 8ରୁ 10 ଲକ୍ଷ ଲୋକ ଆସିଥାନ୍ତି। ମନଲୋଭା ବଗିଚା ଭିତରେ ନିର୍ମିତ ଲକ୍ଷ୍ନୌର ଚାରବାଗ ରେଲୱେ ଷ୍ଟେସନ ମଧ୍ୟ ଦେଖିବାକୁ ବେଶ୍ ସୁନ୍ଦର। ଆକାଶ ଉପରୁ ଦେଖିଲେ ଏହି ରେଲୱେ ଷ୍ଟେସନ ଦେଖିବାକୁ ଏକଦମ ଚେସ୍ ବୋର୍ଡ ଭଳି ଦିଶେ। ତେବେ ଆପଣ ଏହି ଷ୍ଟେସନମାନଙ୍କୁ କେବେ ଯାଇଛନ୍ତି କି? ଆମକୁ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।